ମହାଭାରତ ଶେଷରେ ଗାନ୍ଧାରୀଙ୍କୁ ନିଜ ପୁତ୍ରମାନଙ୍କୁ ହରାଇବାକୁ ପଡ଼ିଲା। କୃଷ୍ଣ ତାଙ୍କ ଦିବ୍ୟ ଶକ୍ତି ଦ୍ୱାରା ଯୁଦ୍ଧକୁ ରୋକି ପାରିଥାନ୍ତେ, ସେଥିପାଇଁ ସେ ରାଗରେ ଭଗବାନ କୃଷ୍ଣଙ୍କୁ ଅଭିଶାପ ଦେଇଦେଲେ, ଆସୁଥିବା 36 ବର୍ଷ ପରେ ସମସ୍ତ ଯଦୁବଂଶଙ୍କର ନାଶ ହେବ ଏବଂ ସମ୍ପୂର୍ଣ୍ଣ ଦ୍ୱାରିକା ସମୁଦ୍ରରେ ଲୀନ ହେବ। ସମୟ ବିତିବାରେ ଲାଗିଲା। ଠିକ୍ 36 ବର୍ଷ ପ୍ରାରମ୍ଭରେ ଅଭିଶାପର ପ୍ରକୋପ ଆରମ୍ଭ ହେଲା। ଧୀରେ ଧୀରେ ଯଦୁବଂଶୀମାନଙ୍କ ମଧ୍ୟରେ ବିବାଦ ବଢ଼ିବାକୁ ଲାଗିଲା। ପରସ୍ପର ମଧ୍ୟରେ କଳହ ଏବଂ ହିଂସା ସମସ୍ତ ଯଦୁବଂଶୀଙ୍କ ପାଇଁ ମୃତ୍ୟୁର କାରଣ ହେଲା। ଶେଷରେ ସମ୍ପୂର୍ଣ୍ଣ ଦ୍ୱାରିକା ସମୁଦ୍ରରେ ଲୀନ ହେଲା। ଗୋଟେ ଦିନ ଭଗବାନ କୃଷ୍ଣ ନଦୀ କୂଳରେ ଥିବା ଏକ ଶିଆଳି ଲତା ମୂଳେ ବିଶ୍ରାମ ନେଉଥିଲେ। ଠିକ୍ ସେହି ସମୟରେ ଜରା ନାମକ ଏକ ଶିକାରୀ କୃଷ୍ଣଙ୍କ ପାଦକୁ ହରିଣ ଭାବି ତୀରବଦ୍ଧ କଲା। ତୀର ଯାଇ କୃଷ୍ଣଙ୍କ ପାଦରେ ବାଜିଲା। ଯେତେବେଳେ ଶିକାରୀ ଦେଖିଲା ସେ ହରିଣ ଭାବି ସ୍ୱୟଂ ଭଗବାନଙ୍କୁ ମାରିଛି, ସେ କୃଷ୍ଣଙ୍କ ପାଦ ତଳେ ପଡ଼ି କ୍ଷମା ପ୍ରାର୍ଥନା କରିଛି। ତ୍ରେତୟା ଯୁଗରେ ଜରା ବାନର ରାଜା ବାଳି ଥିଲେ, ଯାହାଙ୍କୁ କୃଷ୍ଣ କପଟରେ ଗଛ ପଛରେ ରହି ତୀରବଦ୍ଧ କରିଥିଲେ। କୃଷ୍ଣ ଜାଣିଥିଲେ ତାଙ୍କ ମୃତ୍ୟୁ ଜରା ଶବର ହାତରେ ହିଁ ଲେଖାଥିଲା। ଭଗବାନ କୃଷ୍ଣ ସବୁଦିନ ପାଇଁ ଭୌତିକ ଦୁନିଆରୁ ବିଦାୟ ନେଲେ। ଜରା କାନ୍ଦି କାନ୍ଦି ଯାଇ ପହଞ୍ଚିଥିଲା ଅର୍ଜୁନଙ୍କ ପାଖରେ। ଜରାଠାରୁ ସମ୍ପୂର୍ଣ୍ଣ ସ୍ଥିତି ବିଷୟରେ ଜାଣି ଅର୍ଜୁନ ଗଭୀର ଦୁଃଖ ସହ କୃଷ୍ଣଙ୍କ ଅନ୍ତିମ ସଂସ୍କାର କଲେ। ଭଗବାନ କୃଷ୍ଣଙ୍କର ସମ୍ପୂର୍ଣ୍ଣ ଶରୀର ଜଳି ପୋଡ଼ି ପାଉଁଶ ହେଲା, କିନ୍ତୁ ତାଙ୍କ ହୃଦୟ ସେମିତି ଜୀବନ୍ତ ଆଉ ଦିବ୍ୟ ହୋଇ ରହିଲା। ଅର୍ଜୁନ ହୃଦୟକୁ ଏକ କାଠ ଗଣ୍ଡିରେ ବାନ୍ଧି ନଦୀରେ ପ୍ରବାହିତ କଲେ। ହୃଦୟ ନଦୀରେ ଭାସିବାକୁ ଲାଗିଲା ଏବଂ ବହୁଦିନ ପରେ ଓଡ଼ିଶାର ମହାନଦୀ ତଟରେ ଆସି ଗଣ୍ଡିଟି ଲାଗିଲା। ସେଠାରେ ଶବର ନାମରେ ଏକ ଆଦିବାସୀ ସମୁଦାୟ ଅବସ୍ଥିତ ଥିଲା। ବିଶ୍ୱବାସୁ ଆଦିବାସୀ ସମୁଦାୟର ପ୍ରମୁଖ ଥିଲେ। ତାଙ୍କୁ ମିଳିଲା କୃଷ୍ଣଙ୍କର ଦିବ୍ୟ ହୃଦୟଟି ଏବଂ ଏକ ଗୁପ୍ତ ଗୁମ୍ଫାରେ ନୀଳମାଧବ ରୂପରେ ପୂଜା କରିବାକୁ ଲାଗିଲେ। ଆଦିବାସୀ ସମ୍ପ୍ରଦାୟ ଛଡ଼ା କାହାକୁ ବି ଏ ବିଷୟରେ ଜଣା ନଥିଲା। ଠିକ୍ ସେହି ସମୟରେ ଅବନ୍ତୀରେ ଇନ୍ଦ୍ରଦ୍ୟୁମ୍ନ ନାମରେ ଜଣେ ରାଜା ଥିଲେ। ସେ ଭଗବାନ ବିଷ୍ଣୁଙ୍କର ବହୁତ ବଡ଼ ଭକ୍ତ ଥିଲେ। ସେ ସବୁବେଳେ ଚାହୁଁଥିଲେ ଦିବ୍ୟ ଦେବତାଙ୍କର ଦର୍ଶନ ପାଇବା ପାଇଁ। ହଠାତ୍ ଗୋଟେ ଦିନ ରାଜାଙ୍କ ପାଖରେ ଜଣେ ଋଷି ଆସି ପହଞ୍ଚିଥିଲେ। ରାଜାଙ୍କୁ ଓଡ଼ିଶାରେ ଥିବା ନୀଳମାଧବଙ୍କର ଭବ୍ୟ ରୂପ ରହସ୍ୟର ବିଷୟ କହିଲେ। ରାଜା ଋଷିଙ୍କ କଥାରେ ବହୁ ପ୍ରସନ୍ନ ହେଲେ। ତତ୍କ୍ଷଣାତ୍ ରାଜା ବ୍ରାହ୍ମଣ ବିଦ୍ୟାପତିଙ୍କୁ ଓଡ଼ିଶା ଯାଇ ନୀଳମାଧବଙ୍କୁ ଖୋଜିବାକୁ ଆଦେଶ ଦେଲେ। ରାଜାଙ୍କ ଆଦେଶରେ ବିଦ୍ୟାପତି ଓଡ଼ିଶା ଯାତ୍ରାରେ ବାହାରିଗଲେ। ଏକ ଲମ୍ବା ଓ କଠିନ ଯାତ୍ରା ପରେ ବିଦ୍ୟାପତି ଓଡ଼ିଶା ପହଞ୍ଚିଥିଲେ। ସେଠାରେ ପହଞ୍ଚି ସେ ଗୁପ୍ତ ସୂତ୍ରରୁ ନୀଳମାଧବଙ୍କ ବିଷୟରେ ଜାଣିବାକୁ ପାଇଲେ। ବିଦ୍ୟାପତି ଶବର ଦ୍ୱୀପରେ ଥିବା ମହାନଦୀ ତଟର ଜଙ୍ଗଲରେ ଯାଇ ପହଞ୍ଚିଲେ। ଶବର ନେତା ବିଶ୍ୱବାସୁ ବିଦ୍ୟାପତିଙ୍କର ବହୁ ଆଡ଼ମ୍ବରରେ ଅତିଥି ସତ୍କାର କଲେ। ବିଦ୍ୟାପତି ଆତିଥ୍ୟରେ ବିଶ୍ୱାବାସୁଙ୍କୁ ନିବେଦନ କରି କହିଛନ୍ତି ନୀଳମାଧବଙ୍କ ଦର୍ଶନ କରିବାକୁ। ବିଶ୍ୱାବାସୁ ନୀଳମାଧବଙ୍କ ନାଁ ଶୁଣିବା ମାତ୍ରେ ବିଦ୍ୟାପତିଙ୍କୁ ତାଙ୍କ ରାଜ୍ୟକୁ ଫେରିଯିବାକୁ କହିଛନ୍ତି। କିନ୍ତୁ ବିଦ୍ୟାପତି ସ୍ଥିର କରି ଆସିଥିଲେ ସେ ନିଶ୍ଚୟ ନୀଳମାଧବଙ୍କର ଦର୍ଶନ କରିବେ। ଏପଟେ ବିଶ୍ୱାବାସୁଙ୍କର କ୍ରୋଧ ଦେଖି ସେ ମନସ୍ଥ କଲେ ସେହି ଗାଁରେ ରହିବେ। କିଛି ଦିନ ବିତିଗଲା। ସେହି ଗାଁରେ ବିଦ୍ୟାପତିଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ବିଶ୍ୱାବାସୁଙ୍କର ସୁନ୍ଦରୀ କନ୍ୟା ଲଳିତାଙ୍କ ସହ ତାଙ୍କ ପ୍ରେମ ବିବାହ ହେଲା। ଗୋଟେ ଦିନ ପତ୍ନୀଙ୍କ ସହ ବାର୍ତ୍ତାଳାପ ମଧ୍ୟରେ ବିଦ୍ୟାପତି ନୀଳମାଧବଙ୍କ ବିଷୟରେ ଜାଣିବାକୁ ଇଚ୍ଛା କଲେ। ସ୍ୱାମୀଙ୍କ ଇଚ୍ଛାକୁ ପୂରଣ କରିବାକୁ ଯାଇ ଲଳିତା ତାଙ୍କ ପିତାଙ୍କ ନିକଟରେ ପହଞ୍ଚିଥିଲେ। ବିଶ୍ୱାବାସୁଙ୍କୁ ଜିଦ୍ କରି ସ୍ୱାମୀଙ୍କୁ ନୀଳମାଧବଙ୍କ ଦର୍ଶନ କରାଇବାକୁ କହିଲେ। ବହୁ ବାଧ୍ୟରେ ବିଶ୍ୱାବାସୁ ଝିଅର କଥାରେ ରାଜି ହୋଇଛନ୍ତି, କିନ୍ତୁ ସର୍ତ୍ତ ରଖିଛନ୍ତି ବିଦ୍ୟାପତି ଯିବା ସମୟରେ ତାଙ୍କ ଆଖିରେ ପଟି ବାନ୍ଧି ଯିବାକୁ ହେବ। ବିଦ୍ୟାପତି ସବୁ ସର୍ତ୍ତରେ ରାଜି ହୋଇ ବାହାରିଲେ ନୀଳମାଧବଙ୍କ ଦର୍ଶନରେ, କିନ୍ତୁ ଚତୁରତାର ସହ କିଛି ସୋରିଷ ମଞ୍ଜି ସାଥିରେ ନେଇ ଯାଇଛନ୍ତି। ଗୁମ୍ଫାର ରାସ୍ତାକୁ ମନେ ରଖିବା ପାଇଁ ବିଦ୍ୟାପତି ସୋରିଷକୁ ବିଞ୍ଚି ବିଞ୍ଚି ଗଲେ। ଗୁମ୍ଫାରେ ପହଞ୍ଚି ବିଦ୍ୟାପତି ନୀଳମାଧବଙ୍କ ଦିବ୍ୟ ଛବିର ଦର୍ଶନ କଲେ। ସେହିଠାରୁ ଦର୍ଶନ ସାରି ବିଦ୍ୟାପତି ନିଜ ରାଜ୍ୟକୁ ଫେରିଛନ୍ତି। ରାଜାଙ୍କୁ ଆସି ସମସ୍ତ ବିଷୟରେ ଅବଗତ କରାଇଛନ୍ତି। କିଛି ମାସ ମଧ୍ୟରେ ବିଦ୍ୟାପତି ବାଟରେ ପକାଇଥିବା ସୋରିଷ ମଞ୍ଜିଗୁଡ଼ିକ ଗଛ ହୋଇଯାଇଥାଏ। ରାଜା ବିଦ୍ୟାପତିଙ୍କ ସହ ସୋରିଷ ଗଛକୁ ଅନ୍ୱେଷଣ କରି ଗୁମ୍ଫା ନିକଟରେ ପହଞ୍ଚିଥିଲେ। ହେଲେ ଏ କ'ଣ? ଗୁମ୍ଫାରେ ପହଞ୍ଚି ଦେଖିଲେ ନୀଳମାଧବ ସେଠାରୁ ଅନ୍ତର୍ଦ୍ଧାନ ହୋଇଯାଇଛନ୍ତି। ନିରାଶ ହୋଇ ରାଜା ଇନ୍ଦ୍ରଦ୍ୟୁମ୍ନ ମହଲକୁ ଫେରିଆସିଲେ। ସେହି ରାତି ଭଗବାନ ବିଷ୍ଣୁ ରାଜାଙ୍କ ସ୍ୱପ୍ନରେ ଆସି କହିଲେ, ହେ ରାଜା, ଏ ଜନ୍ମରେ ମୁଁ ତୁମକୁ ନୀଳମାଧବ ରୂପେ ଦର୍ଶନ ଦେବି ନାହିଁ। ତୁମେ ପୁରୀ ସମୁଦ୍ର ତଟକୁ ଯାଅ, ସେଠାରେ ତୁମକୁ ଏକ ସୁଗନ୍ଧିତ କାଠଖଣ୍ଡ ମିଳିବ। ସେ ଗଣ୍ଡିରେ ଶଙ୍ଖ, ଚକ୍ର, ଗଦା, ପଦ୍ମର ଚିହ୍ନ ମିଳିବ। ସେ କାଠଖଣ୍ଡକୁ ଆଣି ତିନି ମୂର୍ତ୍ତି ନିର୍ମାଣ କର, ତେବେ ତୁମେ ମୋ ଦର୍ଶନ ପାଇବ। ସୈନ୍ୟ ସାମନ୍ତଙ୍କ ସହ ରାଜା ଯାଇ ପହଞ୍ଚିଥିଲେ ପୁରୀ ତଟରେ। ସତକୁ ସତ ଲହରୀର ସୁଅରେ ବିରାଟକାୟ କାଠଖଣ୍ଡ କୂଳରେ ଭାସୁଛି। ରାଜା ବହୁ ସୈନ୍ୟ ସାମନ୍ତ ଲଗାଇ କାଠଗଣ୍ଡିକୁ ଆଣିବାକୁ ଚେଷ୍ଟା କଲେ, କିନ୍ତୁ ସବୁ ଚେଷ୍ଟାରେ ବିଫଳ ହେଲେ। ଶେଷରେ ଆଦିବାସୀ ନେତା ବିଶ୍ୱାବସୁଙ୍କ ସାହାଯ୍ୟରେ କାଠଖଣ୍ଡକୁ ମହଲକୁ ଅଣାଗଲା। ସମସ୍ତ ବଛା ବଛା କାରିଗରଙ୍କୁ ଡକାଗଲା। କାଠଗଣ୍ଡିକୁ ଯିଏ ଯେତେ ଚେଷ୍ଟା କଲେ ବି କାଠର ଛୋଟ ଅଂଶକୁ ବି କାଟି ପାରିଲେନି। ସମସ୍ତ କାରିଗର ରାଜାଙ୍କ ନିକଟକୁ ଗଲେ। ମଜବୁତ କାଠକୁ କାଟି ମୂର୍ତ୍ତି ନିର୍ମାଣ କରିବା ଅସମ୍ଭବ। ରାଜାଙ୍କୁ କ୍ଷମା ମାଗି କାରିଗରମାନେ ନିଜ ନିଜ ବାଟରେ ଫେରିଗଲେ। କାର୍ଯ୍ୟ ଅସଫଳ ହେବା ଯୋଗୁଁ ଭଗବାନ ବିଷ୍ଣୁ ପୁନଶ୍ଚ ରାଜାଙ୍କ ସ୍ୱପ୍ନରେ ଆସିଲେ ଏବଂ ରାଜାଙ୍କୁ ବିଶ୍ୱକର୍ମାଙ୍କୁ ସ୍ମରଣ କରିବାକୁ ଉପଦେଶ ଦେଲେ। ଭଗବାନ ବିଷ୍ଣୁଙ୍କ ଆଜ୍ଞା ମାନି ରାଜା ବିଶ୍ୱକର୍ମାଙ୍କୁ ସ୍ମରଣ କରିବାକୁ ଲାଗିଲେ। କିଛି ଦିନ ଅନ୍ତେ ବିଶ୍ୱକର୍ମା ବୁଢ଼ା ବଢ଼େଇ ବେଶରେ ଆସି ରାଜାଙ୍କ ନିକଟରେ ପହଞ୍ଚିଛନ୍ତି। ସେ ରାଜାଙ୍କୁ କାଠଗଣ୍ଡିକୁ କାଟି ମୂର୍ତ୍ତି ନିର୍ମାଣ କରିବା ପାଇଁ ଅନୁମତି ମାଗିଲେ। ନ ହେଉଥିବା କାର୍ଯ୍ୟର ପ୍ରାରମ୍ଭ ହେବ, ଏହା ଜାଣି ରାଜା ଅତ୍ୟନ୍ତ ଖୁସି ହେଲେ। ହେଲେ ବୁଢ଼ା ବଢ଼େଇର କିଛି ସର୍ତ୍ତ ଥିଲା। 21 ଦିନରେ ଏକ ବନ୍ଦ ଗୃହରେ ରହି ସେ ଭଗବାନ ବିଷ୍ଣୁଙ୍କର ଭବ୍ୟ ମୂର୍ତ୍ତିମାନ ନିର୍ମାଣ କରିବ। ସେହି ଗୃହରେ ସେ ସମ୍ପୂର୍ଣ୍ଣ ଏକୁଟିଆ ରହିବ। ଯଦି କେହି ବି ସେହି ସମୟ ମଧ୍ୟରେ କବାଟ ଖୋଲି ଦିଏ, ତେବେ ସେ ଅଧାଗଢ଼ା ମୂର୍ତ୍ତିକୁ ଛାଡ଼ି ଚାଲିଯିବ। ରାଜା ବଢ଼େଇଙ୍କ ସମସ୍ତ ସର୍ତ୍ତକୁ ସ୍ୱୀକାର କରି ମୂର୍ତ୍ତି ଗଢ଼ିବାକୁ ଅନୁମତି ଦେଲେ। ଦିନ ବିତିବାରେ ଲାଗିଲା। ପ୍ରତିଦିନ ଗୃହ ଭିତରୁ ଆରି, ଛେଣି, ହାତୁଡ଼ିର ଶବ୍ଦ ଶୁଣିବାକୁ ମିଳିଲା। କିନ୍ତୁ ଠିକ୍ 15 ଦିନ ପରେ ଛେଣି ହାତୁଡ଼ିର କୌଣସି ଶବ୍ଦ ଶୁଣିବାକୁ ମିଳିଲାନି। ରାଣୀ ଗୁଣ୍ଡିଚାଙ୍କ ମନକୁ ପାପ ଛୁଇଁଲା। ଦୀର୍ଘ 15 ଦିନ ଧରି ଭୋକ ଉପାସରେ ରହି ବୁଢ଼ା ବଢ଼େଇ ବନ୍ଦ ଗୃହରେ ଅଛନ୍ତି। କାଳେ ପ୍ରାଣ ଚାଲିଯିବ ଭାବି ରାଣୀ ଦ୍ୱାରକୁ ଖୋଲିବାକୁ ସୈନ୍ୟଙ୍କୁ ଆଦେଶ ଦେଇଛନ୍ତି। ରାଣୀଙ୍କ ଆଦେଶରେ ଦ୍ୱାର ଖୋଲାଗଲା। ଦ୍ୱାର ଖୋଲି ଦେଖନ୍ତି ତ ଏ କ'ଣ, ତିନି ଅପୂର୍ବ ଅଧାଗଢ଼ା ମୂର୍ତ୍ତି। ବୁଢ଼ା ବଢ଼େଇ ବେଶୀ ବିଶ୍ୱକର୍ମା ଗୃହରୁ କେଉଁଆଡ଼େ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ବିଶ୍ୱକର୍ମା ଦେଇଥିବା ସର୍ତ୍ତକୁ ରାଜା ଅମାନ୍ୟ କରିଥିବାରୁ ମୂର୍ତ୍ତି ଅଧାଗଢ଼ା ହୋଇ ରହିଲା। ସ୍ୱୟଂ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ହାତ ଗୋଡ଼ ଅଧୁରା ରହିଲା। ଯେବେ ରାଜା ଅଧାଗଢ଼ା ମୂର୍ତ୍ତି ପାଖକୁ ଧାଇଁ ଗଲେ, ସେ ଜଗନ୍ନାଥଙ୍କ ମୂର୍ତ୍ତିରୁ କୃଷ୍ଣଙ୍କ ହୃଦୟର ସ୍ପନ୍ଦନକୁ ଶୁଣିବାକୁ ପାଇଲେ। ତାଙ୍କୁ ଜ୍ଞାତ ହୋଇଗଲା, କୃଷ୍ଣଙ୍କର ଅପୂର୍ବ ହୃଦୟ ଜଗନ୍ନାଥଙ୍କ ମୂର୍ତ୍ତିରେ ଜୀବନ୍ତ ରହିଛି। ରାଜା ଇନ୍ଦ୍ରଦ୍ୟୁମ୍ନ ତିନି ମୂର୍ତ୍ତିକୁ ସ୍ଥାପନ କଲେ। ॐ बलभद्रया नमः। ॐ सुभद्रयै नमः। ଯାହା ଆଜି ବି ଭଗବାନ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ରୂପେ ପୁରୀରେ ପୂଜା ପାଉଛନ୍ତି।